ଫୁଡ଼ ଯଦି ଆପଣ ଡ୍ରାଇ ଫ୍ରୁଟ୍, ଆମ ଫୁଡ଼ଟା ଦୁଇ ପ୍ରକାର କରୁଛେ, ଗୋଟେ ହେଉଛି ଡ୍ରାଏ ଫ୍ରୁଟ୍, ଆଉ ଗୋଟେ ଆମେ ଆପଣ ଯଦି ହୋଟେଲ୍ ୱେଷ୍ଟେଜ୍ କରିବାକୁ ଚାହିଁବେ, ହୋଟେଲ୍ ୱେଷ୍ଟେଜ୍ରେ କିନ୍ତୁ ଆପଣ ଟାଇମ୍ ଲାଗିବ, ଡ୍ରାଏ ଫ୍ରୁଟ୍ ଯଦି 7 ମାସ 7.5 ମାସ ଭିତରେ 100 କେଜି ଆପଣଙ୍କୁ ଆସିଯାଉଛି, କିନ୍ତୁ ହୋଟେଲ୍ ୱେଷ୍ଟେଜ୍ ଆପଣ ସେ ଜାଗାରେ 9ରୁ 10 ମାସ ଲାଗିଯିବ, ତା ଦେହରେ ଲେବର୍ ଅଧିକ ପଡ଼ିବ, କିନ୍ତୁ ଡ୍ରାଏ ଫ୍ରୁଟ୍ରେ ଲେବର୍ ବି କମ୍ ଖର୍ଚ୍ଚ ହେବ ଆପଣଙ୍କର। ଏମିତି ବି କଲେ ମୁଁ କହିବି ତ ଆପଣ ମଦର ପାର୍ଟକୁ କୌଣସି ହାଲତରେ ହୋଟେଲ୍ ୱେଷ୍ଟେଜ୍ ଦେଇପାରିବେ ନାହିଁ। ଆପଣ ଯେଉଁଟା ଫ୍ୟାଟନର୍ କରୁଛନ୍ତି, ଯେଉଁଟା ମାଂସ ପାଇଁ ବିକ୍ରି ହେବେ, ସେମାନଙ୍କୁ ଆପଣ ଦେଇପାରିବେ, ହୋଟେଲ୍ ୱେଷ୍ଟେଜ୍ ଦେଇପାରିବେ, କିନ୍ତୁ ତାକୁ ଅସୁବିଧା କିଛି ନାହିଁ। କିନ୍ତୁ ମଦର ଆପଣ ବ୍ରିଡ଼ର ସେକ୍ସନ୍ଟାକୁ ଆପଣ କମ୍ପ୍ଲିଟ୍ ଡ୍ରାଏ ଫିଡ଼୍ କରିବା ପାଇଁ ପଡ଼ିବ। ଡ୍ରାଏ ଫିଡ଼୍ ଯଦି ବି ଆମ ଓଡ଼ିଶାରେ ଦାନା ମିଳୁନି, ଆପଣ ନିଜେ ଦାନା ବନେଇ ପାରିବେ, ସେ ଦାନା ରେସିଓ ଆମେ ବତେଇଦେବୁ କ'ଣ କ'ଣ ଦିଆହେବ। ଆମ ଓଡ଼ିଶାରେ କେଉଁ କେଉଁ ଜିନିଷ ମିଳୁଛି, ଆମ ରାଇସ୍ ପଲିସ୍ ମିଳୁଛି, ରାଇସ୍ ବ୍ରାନ୍ ମିଳୁଛି, ମକା ମିଳୁଛି, ଏସବୁ ନେଇକି ଆମେ ବନେଇ ପାରିବା ଦାନା, କିଛି ଅସୁବିଧା ନାହିଁ। ଆମର ଦାନାରେ କିଛି ବ୍ରାଣ୍ଡେଡ଼୍ ଦାନା କିଣିବା କିଛି ଆବଶ୍ୟକ ନାହିଁ, ଫିର୍ ବି କମ୍ ଦିନ ଭିତରେ ଓଡ଼ିଶାରେ ବି ଯେତେବେଳେ 50-100 ଘୁଷୁରୀ ଫାର୍ମ ହୋଇଯିବ, ଓଡ଼ିଶାରେ ବି 2-2 ଦାନା କମ୍ପାନୀ ବି ଆସିଯିବ, ସେତେବେଳେ ଆମର ଦାନାରେ ଆଭେଲେବୁଲ୍ ହୋଇଯିବ। ମୋତେ ଲାଗୁଛି ବୋଧେ ଏଇ 2020 ଭିତରେ ଓଡ଼ିଶାରେ ପାଖାପାଖି 100 ଫାର୍ମ ହୋଇଯିବ ବୋଲି ମୁଁ ଆଶା କରୁଛି। ବହୁତ ଲୋକ ଆଗେଇଲେଣି ମୋ ପାଖକୁ, ଦିନକୁ ତ ପାଖାପାଖି 10-50 ଲୋକଙ୍କର ଫୋନ୍ ଆସୁଛି, ତା ଦେହରେ ନିଶ୍ଚୟ କିଛି ବାହାରିବେ ଏବଂ ଫାର୍ମ କରିବେ ବୋଲି ମୋର ଆଶା ଅଛି। ପୁରା ଦାନା ଦେଇକି ଆପଣ ଘୁଷୁରୀ ଫାର୍ମ କରିପାରିବେ, କାରଣ ହୋଟେଲ୍ ୱେଷ୍ଟରେ ମୁଁ କହିବି ମୋର୍ଟାଲିଟି ଯେତିକି ରହିବ ଦାନାରେ ମୋର୍ଟାଲିଟି ଟିକେ କମ୍ ରହିବ, ଘୁଷୁରୀ ମରିବା ସଂଖ୍ୟାଟା ଦାନା କମ୍ ରହିବ, ପ୍ରଡକ୍ସନ୍ଟା ଅଧିକ ହେବ, ଖର୍ଚ୍ଚଟା ଟିକେ ଅଧିକ ହେବ। ଦାନାରେ ଯଦି ଗୋଟେ 20 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରୁଛି, ସେଇ ପ୍ରୋଜେକ୍ଟଟାକୁ ଦାନାରେ କଲେ ତାକୁ 25 ଲକ୍ଷ ଲାଗିବ, କିନ୍ତୁ ଦାନାରେ ତା'ର ରେଜଲ୍ଟ ଭଲ ଆସିବ, ଦାନାରେ କିଛି ଖରାପ ନାହିଁ। ଗୋଦର ଆଦରେ 40% ରହିଲେ ଦାନାରେ 30% ପ୍ରଫିଟ୍ ରହିବ, 10% କମିଯିବ, କିନ୍ତୁ ଟେନସନ୍ ନାହିଁ, ଲେବରର ପ୍ରୋବ୍ଲେମ୍ ନାହିଁ, ଏସବୁର କିଛି ଅସୁବିଧା ନାହିଁ, ଦାନାରେ ଏ ତ ବେଷ୍ଟ। ଆମର ସକାଳ 6ଟାରୁ 8ଟା ଭିତରେ ପ୍ରଥମେ ଖାଇବାକୁ ଦେଇଦେଉଛୁ, 8ଟା ପରେ ଆମର 10ଟା ପରେ ଟିକେ ଖରା ଆସିଲା ପରେ ଘର ଧୁଆ କାମ ଷ୍ଟାର୍ଟ ହେଉଛି, ଆମର 12ଟା 12:30 ଭିତରେ ଘର ଗୋଟେ ଭିତରେ ଘର ଧୁଆ କାମ ସରିଯାଉଛି, ପୁଣି ତାଙ୍କୁ ସେକେଣ୍ଡ ଟାଇମ୍ ଆମକୁ 4ଟାରୁ 5ଟା ଭିତରେ ଖାଇବା ପାଇଁ ଦେଉଛୁ। 12 ଘଣ୍ଟା ଇଣ୍ଟରଭାଲ୍ ଦେବା କଥା, ଆମର ଗୋଟେ ଘଣ୍ଟା ଖଣ୍ଡ ଡିଫରେନ୍ସ ରହୁଛି, ନହେଲେ ଆମେ 11 ଘଣ୍ଟାରେ ଖାଇବା ଦେଉଛୁ, ଥରେ ଦେଲା ପରେ ନିଶ୍ଚିତ 11 ଘଣ୍ଟା ପରେ ଦେଉଛୁ। ହୋଟେଲ୍ ଖାଦ୍ୟ ଦିଆହେଉଛି ଯେଉଁମାନଙ୍କୁ ଆମେ ମାଂସ ପାଇଁ ବଢ଼ାଉଛୁ, ଡ୍ୟୁ ଟୁ ଡେ ଜନ୍ମ କଲା ଛୁଆ ଯିଏ ମାଆଠୁ କ୍ଷୀର ଛାଡ଼ିଛି ତାକୁ ଦେଇ ହେବନି। ଗୋଟେ ଛୁଆ ଯଦି ମାଂସ ପାଇଁ ଆପଣ ଖାସି ହୋଇଗଲା ପରେ ତାକୁ 4 ମାସ ହୋଇଗଲା, ନେକ୍ସଟ 4 ମାସଟା ଆପଣ ହୋଟେଲ୍ ୱେଷ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ସେକେଣ୍ଡ ଆସିଲା ଡ୍ରାଏ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ ଆମର ମଦର ସେକ୍ସନ୍କୁ ଆମେ ଦେଉଛୁ, ଯେଉଁ ମାଆ ପିଲା ଜନ୍ମ କରିବ, ଯିଏ ମାଆକୁ ରଖିଛୁ, ମେଲ୍କୁ ରଖିଛୁ, ଏମାନଙ୍କ ପାଇଁ ଆମେ ଡ୍ରାଏ ଫ୍ରୁଟ୍ ୟୁଜ୍ କରୁଛୁ, ସେପାରେଟ୍ ଦିଆହେଉଛି ନାହିଁ। ସେଇଟା ଡେଲି ଆମକୁ ପାଣି ଚେଞ୍ଜ କରିବାକୁ ପଡ଼ିବ, ଯଦି ପିଇ ଦେଇଛନ୍ତି ଠିକ୍ ଅଛି, ଯଦି ପିଇ ନାହାନ୍ତି ଯେଉଁଟା ରହିଛି ଚେଞ୍ଜ କରାହେଉଛି, ପୁଣି ଡେଲି ନୂଆ ପାଣି, ଆମର ଯେଉଁ ଗାଧେଇବା ଟାଇମ୍ରେ ସେ ପାଣି ଚେଞ୍ଜ କରାହେଉଛି, ପାଣି ହେଉଛି କମ୍ପଲସରି ନାହିଁ। ଆମର ଯେଉଁ ୱାଲ୍ ସାଇଡ଼୍ରେ ଯେଉଁଟା ନାଳି ଦିଆହେଇଛି, ନାଳି ଦେହରେ ଆମେ ଡେଲି ପାଣି ଚେଞ୍ଜ କରୁଛୁ, ଯଦି ପିଇ ଦେଇଛନ୍ତି ଡ୍ରାଇ ହେଇଯାଇଛି ତା ଦେହରେ ପାଣି ପୁଣି ଫୁଲ୍ କରୁଛୁ, ଯଦି ରହିଯାଇଛି କାଲିର ପାଣି ସେଇଟା କାଢ଼ିକିରି ଚେଞ୍ଜ କରେ, କାରଣ ମଝିରେ ମଝିରେ ଘୁଷୁରୀ ମାନେ ତା ଦେହରେ ପଶିଯାଉଛନ୍ତି କି ତା ଦେହରେ ଟିକେ ବୁଡ଼ି ଯାଉଛି, ପାଣିଟା ନଷ୍ଟ ହେଇଯିବ ଇନଫେକ୍ସନ୍ ପାଇଁ, ତାକୁ ପାଣିଟାକୁ ଆପଣ ଡେଲି ଚେଞ୍ଜ କରିବାକୁ ପଡ଼ିବ, ତା'ପରେ ଆପଣ ଫ୍ରେଶ୍ ପାଣି ଦେବା ପାଇଁ ପଡ଼ିବ ତାକୁ।